ମୁଁ ଆଜି ଜନ୍ମଦିନରେ ଖାଲି ଏତିକି କହିବି, ଭଗବାନ କରନ୍ତୁ ଏ ବର୍ଷଟା ମୋର ଭଲରେ ହଉ, ନିରୋଗୀ ରହୁ, କିଛି ହଉ ନ ହଉ କିନ୍ତୁ ରୋଗଟା ନ ଆସୁ ମଣିଷ ପାଖକୁ, ସବୁଠୁ ବଡ଼ କଥା ହେଉଛି ସେଇଟା। ଏବଂ ଆଜି ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ସେତିକି ପ୍ରାର୍ଥନା କରିବି, କାମନା କରିବି ଯେ ସମସ୍ତଙ୍କର ଶୁଭେଚ୍ଛା ମୋ ଉପରେ ଥାଉ। ଏବଂ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆମର ଓଡ଼ିଶା ବହୁତ ଭଲରେ ରହୁ, ଭାଇଚାରାରେ ରହୁ, ସମସ୍ତେ ମିଳିମିଶି ଆମେ ରହିବା, ଓଡ଼ିଶାକୁ କେମିତି ଆଗକୁ ନେବା ସେହି ଚିନ୍ତା କରିବା। ଏବଂ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଶୁଭେଚ୍ଛା ଜଣାଇବେ ଯେ ଆଜି ୱାର୍ଲଡ଼ କପ୍ ଆଜି ଆରମ୍ଭ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଯେ ଆମର ଓଡ଼ିଶା ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍ କଲା ହକିର। ଏଇଟା ଭାରତବର୍ଷରେ ଏଇଟା ବହୁତ ବଡ଼ କଥା, ପୃଥିବୀ ସାରା ଚର୍ଚ୍ଚା ଚାଲିଛି ଯେ ବହୁତ କମ୍ ସମୟ ଭିତରେ ଗୋଟେ ଏତେ ବଡ଼ ଷ୍ଟାଡ଼ିୟମ୍ ବି ତିଆରି ହେଲା ଓଡ଼ିଶାରେ, ଯେଉଁଟା କି ପୃଥିବୀର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ବୋଲି ଏବେ ଚର୍ଚ୍ଚା ଚାଲିଛି, ଆଉ ପୃଥିବୀର ସବୁଠୁ ଭଲ ଷ୍ଟାଡ଼ିୟମ୍ ଆଉ ସୁନ୍ଦର ଷ୍ଟାଡ଼ିୟମ୍ଟା ହେଇଛି। ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।